ନମସ୍କାର, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ବ୍ରେକଫାଷ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା welcome. ମୁଁ ଆଜି ଆପଣମାନଙ୍କ ପାଇଁ ଏକ ପୁରୁଣା ହେଲେ ବି ସେଇ ନୂଆ ଲାଗୁଥିବା ରେସିପି ସେୟାର କରିବାକୁ ଯାଉଛି, ଯେଉଁ ରେସିପିର ନାଁ ହେଉଛି ପୁରଦିଆ ଏଣ୍ଡୁରି। ଏହାକୁ ଆମେ ସମସ୍ତେ ପ୍ରାୟତଃ ପ୍ରଥମାଷ୍ଟମୀରେ ଘରେ ଘରେ ତିଆରି କରି ଖାଇଛେ। ତଥାପି ଏହି ରେସିପି ନିହାତି ସମସ୍ତଙ୍କ ମନକୁ ଛୁଇଁବ ବୋଲି ମୁଁ ଆଶା କରୁଛି। ସେଥିପାଇଁ ମୁଁ କିଛି ଚାଉଳ ଏବଂ ବିରିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ରଖିଛି। ହଳଦୀ ପତ୍ର ଓ ନଡ଼ିଆ ଏବଂ ଗୁଡ଼ର ମିଶ୍ରଣରେ ଏକ ପୁର ପ୍ରସ୍ତୁତ କରି ରଖିଛି। ଆସନ୍ତୁ ପ୍ରସ୍ତୁତ କରିବା ପୁରଦିଆ ଏଣ୍ଡୁରି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆସନ୍ତୁ ପ୍ରସ୍ତୁତ କରିବା ପୁରଦିଆ ଏଣ୍ଡୁରି। ଦେଖନ୍ତୁ, ହଳଦୀ ପତ୍ର ଉପରେ ଆଣ ଦେଇ, ମଝିରେ ପୁର ଦେଇ ଏଇଭଳି ପିଠାକୁ ଆମେ ଭାଙ୍ଗି ଆମେ ଡିସ୍ ଉପରେ ରଖିପାରିବା। ଦେଖନ୍ତୁ, ଏଇଭଳି ପିଠାକୁ ସବୁ ସାଇଜ୍ କରି ସଜେଇ ଏହା ଉପରେ ଏକ ଢାଙ୍କୁଣୀ ଘୋଡ଼େଇ ଦେବି। କିଛି ସମୟ ପାଇଁ ପିଠାକୁ ସିଝିବାକୁ ଦେବା। ଆସନ୍ତୁ ଏବେ ଦେଖିବା, ପୁରଦିଆ ଏଣ୍ଡୁରି ସିଝିଛି କି ନାହିଁ ଦେଖିବା। ହାତକୁ ଏଇଭଳି ଆଣ ଆଣ ଲାଗୁନାହିଁ, ତେଣୁ ପୁରଦିଆ ଏଣ୍ଡୁରି ବର୍ତ୍ତମାନ ପ୍ରାୟ ସିଝି ଯାଇଛି। ଏହାକୁ ଏକ ପାତ୍ରକୁ କାଢ଼ି ଦେଖିବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇସାରିଛି ପୁରଦିଆ ଏଣ୍ଡୁରି। ଆପଣମାନଙ୍କୁ ଏହି ପୁରଦିଆ ଏଣ୍ଡୁରି ରେସିପିଟି କିପରି ଲାଗିଲା, ମୋ କମେଣ୍ଟ ବକ୍ସରେ ଜଣାଇବେ ଏବଂ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।